ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆମେ ଦେଖିଛେ ମଧ୍ୟ ବିଗତରେ ଅନେକ ସ୍କୁଲକୁ ବି ମଧ୍ୟ 5T ଅନ୍ତର୍ଭୁକ୍ତ କରାଯାଇଛି, ଆଉ ଗାଁ ଗହଳି ପିଲାମାନେ ମଧ୍ୟ ଉଚ୍ଚ ଶିକ୍ଷା ନେଉଛନ୍ତି। ସେହିପରି ବୈପାରିଗୁଡ଼ା ବ୍ଲକର CRCC କାହ୍ନୁଚରଣ ବେହେରା ଏବେ ଗାଁ ଗାଁରେ ଶିକ୍ଷାରଥ ବୁଲାଇଛନ୍ତି। ଏଇ ଦେଖୁନାହାନ୍ତି, ଅନେକ ପିଲାମାନଙ୍କ ସହିତ ସେ ଅଞ୍ଚଳର ପ୍ରତିଟି ଗାଁ ଗାଁରେ ବୁଲି ଶିକ୍ଷା ପାଇଁ ସଚେତନ କରାଉଛନ୍ତି। ଆଉ ପୁଣି କୁନି କୁନି ପିଲାମାନଙ୍କୁ ଖାତା ବହି, ପେନସିଲ, କଲମ ଏବଂ ସିଲଟ ପ୍ରଦାନ କରୁଛନ୍ତି, ତାହା ପୁଣି ନିଜସ୍ୱ ଅର୍ଥରୁ। ତ ମୋର ଏବେର କାମ ନୁହଁ, ମୋର ପ୍ରତିବର୍ଷ ଏହି ପ୍ରକାର କାର୍ଯ୍ୟକ୍ରମ ମୁଁ କରେ। ଏହାଦ୍ୱାରା କରିବା ଦ୍ୱାରା କ'ଣ ହୁଏ କି ପିଲାମାନେ ଗୋଟେ ବିଦ୍ୟାଳୟ ପ୍ରତି ଗୋଟେ ଆକର୍ଷିତ ହୁଅନ୍ତି, ତାଙ୍କ ବିଦ୍ୟାଳୟ ପ୍ରତି ଆକର୍ଷିତ ହୁଅନ୍ତି, ଆଉ ଗାର୍ଡିଆନ୍ ମାନଙ୍କୁ ବି ସଚେତନ କରାଯାଏ ଯେ ତାଙ୍କ ପିଲାମାନଙ୍କୁ କିପରି ସେମାନେ ସ୍କୁଲ ଛାଡ଼ିବେ, ଠିକ୍ ସମୟରେ ଯେମିତି ସ୍କୁଲ ଆସିବେ, ଶିକ୍ଷା କ'ଣ, ଶିକ୍ଷାର ମହତ୍ତ୍ୱ ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାର ଗୁରୁତ୍ୱ କ'ଣ ରହିଛି, ଏସବୁ ଗୋଟେ ବୁଝାଇବା, ଗାଁ ଗହଳିରେ ବୁଝାଇବା, ଯାହାଦ୍ୱାରା କି ଆମର ଆଉ ଆଗାମୀ ଦିନରେ ଡ୍ରପ୍ ଆଉଟ୍ ପିଲା ରହିବ ନାହିଁ, ତେବେ CRCC କାହ୍ନୁଚରଣ ବେହେରା କହିଛନ୍ତି କି ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି ବା ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ଛାଡ଼ୁନାହାନ୍ତି, ସେମାନେ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆଉ ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସଭିଏଁ ଶିକ୍ଷା ପାଇଁ ବେଶ୍ ଗୁରୁତ୍ୱ ଦେଉଛନ୍ତି। ତେବେ ଗ୍ରାମବାସୀମାନେ ମଧ୍ୟ କାହ୍ନୁଚରଣ ବେହେରାଙ୍କ କାର୍ଯ୍ୟକୁ ଦେଖି ସମସ୍ତେ ଖୁସି ହୋଇଯାଇଛନ୍ତି। ଆମର ଏହି କାର୍ଯ୍ୟକ୍ରମଟା ବହୁତ ଖୁସିରେ ସାର୍ ବଣ୍ଟନ କରାଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କୁ ବକ୍ସ ଯାକ ଦିଆଯାଇଛି, ବର୍ଣ୍ଣବୋଧ ଯେତିକି ପ୍ରକାର ସ୍କୁଲ ଯିବା ପାଇଁ ଖୁସିରେ ଆମର ପିଲାମାନେ ଯେମିତିକି ଖୁସିରେ ସ୍କୁଲ ଯିବା ପାଇଁ ସୁଯୋଗ ନେଇକି ଆମର ସାର୍ ଏତିକି ଆମ ପିଲା ଛୁଆ ଯେମିତିକି ଖୁସିରେ ସ୍କୁଲ ଯାଆନ୍ତୁ ବୋଲିକି ଏଇ ଜିନିଷ ଯାକ ବଣ୍ଟନ କରିଛନ୍ତି, ସେଥିପାଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ। ତେବେ CRCC କାହ୍ନୁଚରଣ ବେହେରାଙ୍କ ଏଭଳି ନିଆରା ପ୍ରୟାସ କରି ସାଧାରଣରେ ଚର୍ଚ୍ଚା ସାଉଁଟିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।